ଶାନ୍ତି। ଯେତେବେଳେ ଆମର ଚତୁଃପାର୍ଶ୍ୱରେ ଅଶାନ୍ତିର ଛାୟା, ସେତେବେଳେ ଶାନ୍ତି ବିଷୟରେ କିଛିଟା କହିବା ଅର୍ଥହୀନ। ଅଶାନ୍ତି ପରିସ୍ଥିତି ବାଧ୍ୟ କରେ ଆମକୁ ନିଜର ଶାନ୍ତିର ଉତ୍ସକୁ ଅନ୍ୱେଷଣ କରିବା ପାଇଁ, ଯାହାକୁ ନେଇ ଆମେ ବଞ୍ଚିପାରିବା। ଫୁଲକୁ ଦେଖନ୍ତୁ, ଏହା ପ୍ରଦୂଷିତ ବାତାବରଣରେ ରହି ମଧ୍ୟ ବଞ୍ଚି ରହିଥାଏ। ପ୍ରାକୃତିକ କ୍ଷୟ ଓ ପ୍ରଦୂଷଣକୁ ସହିବା ଶକ୍ତି ଏହାର ଅଛି। ତଥାପି ଯେଉଁଠି ପ୍ରସ୍ଫୁଟିତ ହେଉନା କାହିଁକି, ଜନାକୀର୍ଣ୍ଣ ରାସ୍ତାକଡ଼ରେ, ଗୋବର ଗଦାରେ, ନର୍ଦ୍ଦମାରେ, ମରୁଭୂମିରେ ବା କଣ୍ଟାବୁଦା ଭିତରେ ରହି ମଧ୍ୟ ସେମାନେ ଚିରସୁନ୍ଦର, ଖୁସିର ପ୍ରତୀକ ଓ ସୁଗନ୍ଧଯୁକ୍ତ। ଯେକୌଣସି ଉତ୍ସବରେ ତାହା ଯେତେ ସୁଖଦାୟକ ବା ଦୁଃଖଦାୟକ ହେଉ, ଫୁଲର ବ୍ୟବହାର ଯୁକ୍ତିଯୁକ୍ତ। ଫୁଲମାନେ ଶାନ୍ତିର ପ୍ରତୀକ, ଏହା ହିଁ ତାହାର ସ୍ୱଭାବ। ଆମେ ସମସ୍ତେ ପୁଷ୍ପସମ। ଭଗବାନଙ୍କ ବଗିଚାରେ ଆମେ ସବୁ ପୁଷ୍ପରାଜି। ଏହି ପୃଥିବୀ ବିସ୍ତାରୀ ବଗିଚାରେ ଉଠୁଥିବା ଝଡ଼ଝଞ୍ଜା ଯୋଗୁଁ ଆମେମାନେ ପ୍ରଦୂଷଣ ଓ କ୍ଷୟର ଭୟରେ ଭୟଭୀତ। ଆମେମାନେ ଫୁଲ ହୋଇଥିବାରୁ ପରିବେଶକୁ ସୁଗନ୍ଧଯୁକ୍ତ କରିବା ଓ ପ୍ରାକୃତିକ ଶାନ୍ତ ସ୍ୱରୂପ ସ୍ଥିତିରେ ରହିବା ଆମଠାରୁ ଆଶା କରାଯାଏ। ଯେତେବେଳେ ଆମେ ଅନୁଭବ କରୁ ଆମେ ଆତ୍ମା ଶାନ୍ତିର ସାଗର ପରମପିତାଙ୍କ ସହ ଆମର ସମ୍ବନ୍ଧ ଯୋଡ଼ିପାରିବା, ନିଜେ ଶାନ୍ତିର ପ୍ରତୀକ ହୋଇ ପୁଷ୍ପସମ ଜୀବନ ଅତିବାହିତ କରିପାରିବା।